ଗତକାଲି ସନ୍ଧ୍ୟାରେ ପ୍ରାୟ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗୋଟେ ଡିବେଟ୍ କରାଉଥିଲେ ରାଜନୈତିକ ଦଳମାନଙ୍କର ପଞ୍ଚାୟତ ନିର୍ବାଚନ ପାଇଁ ରଣକୌଶଳ, ମହିଳା ଭୋଟ୍କୁ କେମିତି ଆଗେଇବେ, କିଏ କେମିତି କ'ଣ କରିବେ, ବିଚ୍ଛିନ୍ନ ଭାବରେ କହୁଥିଲେ। ଆକୁ ଦେଖିଲା ପରେ ମୁଁ ଗୋଟେ ବୟସ୍କ ଲୋକ, ମୋତେ ଭାରି କଷ୍ଟ ଲାଗିଲା। ଓଡ଼ିଶା ହେଉଛି ଭାରତର ଗୋଟିଏ ରାଜ୍ୟ ଯେଉଁଠି 63ତମ ସମ୍ବିଧାନ ସଂଶୋଧନ ହେବା ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ରାଜ୍ୟ ଆଇନକୁ ସଂଯୋଗ କରି 33ରୁ 35ତମ ପ୍ରତିଷ୍ଠା କରିଥିଲେ। ଭାରତବର୍ଷରେ ପ୍ରଥମ ପାଇଁ ସେ 33ବା ସ୍ଥାନ ସଂରକ୍ଷଣ କରିଥିଲେ ମହିଳାମାନଙ୍କ ପାଇଁ, ଏବଂ ପଞ୍ଚାୟତକୁ ନିର୍ଦ୍ଦଳୀୟ କରିଥିଲେ, କେଉଁ ଦଳରୁ ଛିଟି ହେବନି। ଏବଂ ସେଠି କହିଥିଲେ, ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଭଲ ଲୋକ ଦେଖିକି ଭୋଟ୍ ଦିଅ। ଏହି ବ୍ୟବସ୍ଥା ଦ୍ୱାରା ଗ୍ରାମାଞ୍ଚଳରୁ ଦାରିଦ୍ର୍ୟ, ନିରକ୍ଷରତା, ବ୍ୟାଧି ଦୂର ହୋଇପାରିବ କହିଥିଲେ। ସେ କଥାଟା ମଧ୍ୟ ମହାତ୍ମା ଗାନ୍ଧୀ କହିଥିଲେ ନା, ନାହିଁ 500,000 ଗାଁର ସମସ୍ୟା ହେଉଛି ଭାରତବର୍ଷ, ବ୍ରିଟିଶ ଅମଲାତନ୍ତ୍ର ସବୁ ଶେଷ କରିଦେଇଛି, ତେଣୁ ତା'ଦେହରୁ ଉଦ୍ଧାରିବା ପାଇଁ ଗାନ୍ଧୀଜୀ ଏତେ ଆନ୍ଦୋଳନ କଲେ, ଏତେ କଥା କହିଲେ। ତାକୁ ଅନୁସରଣ କରି ବିଜୁବାବୁ ଏକଥା କହିଲେ। ଏବଂ ଓଡ଼ିଶାରେ ବର୍ତ୍ତମାନ ପ୍ରଚଳିତ ଆଇନ ବ୍ୟବସ୍ଥା ଅନୁସାରେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଦଳୀୟ, ଦଳୀୟ ସମ୍ବଳ ଦିଆ ହେବନି। କିନ୍ତୁ ତିନିଟା ଯାକ ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ କସରତ ରଣକୌଶଳ ତିଆରି କରୁଛି, କ'ଣ ଲଢ଼େଇ କରିବେ, କାହିଁକିନା ଭଲ ଲୋକ ଆସିବାର ସମ୍ଭାବନା ନାହିଁ। ଦଳମାନେ କ'ଣ କରିବେ, ଯେ ଧନ ବଳରେ କି ବାହୁ ବଳରେ କି ବ୍ୟୁତ୍ ଦଖଲ କରିକିରି କୌଣସି ମତେ ପଞ୍ଚାୟତ ଦଖଲ କର, ଏଥିରେ ତ ଭଲ ଲୋକ ଆସିବେନି। ଯେଉଁ ଲୋକମାନେ ଆସିବେ ପାଟି କାଇଁ କରିବା, ପର ସବୁ କାଇଁ ଦୋଷ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି ବୋଲି ବିରୋଧୀ ଦଳ କାଇଁ କହିବ, ସେ ଦଳ କ'ଣ ତାର ସଂସ୍କୃତ ନୁହେଁ। ପଞ୍ଚାୟତ ଜରିଆରେ ତ ସେଗୁଡ଼ା ସବୁ କରାହେଉଛି, ବିଜେପିର କ'ଣ ପଞ୍ଚାୟତ ନାହିଁ ସାରା ପଶ୍ଚିମ ଓଡ଼ିଶା, ପୁରା କଂଗ୍ରେସ କ'ଣ ପଞ୍ଚାୟତ ନାହିଁ, ବିଜୁ ଜନତା ଦଳ ସେମିତି ପଞ୍ଚାୟତ ଅଛି, ସବୁ ଦଳ ଯାଦେହରେ ଭାଗିଦାର, କେହି ନିରପେକ୍ଷ। ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିରେ ନିଜକୁ ନିବୃତ୍ତ କରିବ, ସେ ହେବ ଲୋକ ପ୍ରତିନିଧି। କିନ୍ତୁ ବର୍ତ୍ତମାନ ସେ କଥା କେହି ଲୋକ ପ୍ରତିନିଧି ଭାବୁନାହାନ୍ତି। ତେଣୁ ମୋର ଖାଲି କହିବା କଥା, ବିଜୁ ଆମ ନାଁରେ ଦଳଟା ହେଇଛି, ବିଜୁ ଆଉ ଏ କଥା କହିକରି ଯାଇଥିଲେ, ଅନ୍ତତଃ ବିଜୁ ଜନତା ଦଳଟେ ଲିଡିଂ ନେଇକରି ସବୁ ପଲିଟିକାଲ ପାର୍ଟି ଡାକିକରି କହନ୍ତେ ଯେ ଆମେ ଦଳୀୟ ଭିତରେ ନିର୍ବାଚନ ଲଢ଼ିବାନି, ଲୋକଙ୍କୁ ଛାଡ଼ିଦେବା, ସେ ଭଲ ଲୋକ ଦେଇ ନିର୍ବାଚିତ କରନ୍ତୁ, ଯିଏ ଆସିବେ ସେ ଆମକୁ ସମର୍ଥନ କରି ତାକୁ ସମର୍ଥନ କରନ୍ତୁ। କିନ୍ତୁ ପଞ୍ଚାୟତରେ ବିଭେଦ ସୃଷ୍ଟି କରିକି ଗାଁ ଗଣ୍ଡାରେ ଦ୍ୱଭାଗି କରିକରି ଯାହା କୋଟି କୋଟି ଟଙ୍କା ଯାଉଛି ସବୁ ବରବାଦ ହେଉଛି, ଲୋକଙ୍କର ସମସ୍ୟା ସୃଷ୍ଟି ହେଉଛି। ଗାନ୍ଧୀଙ୍କ ନାଁରେ ହେଇଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନା ନାହିଁ, ଶହ ଶହ କୋଟି ଟଙ୍କା ଆସୁଛି କ'ଣ ପାଇଁ ନା, ସରକାର କେନ୍ଦ୍ର ସରକାର କହିଲେ ଗରିବ ଲୋକଙ୍କର ତାଲିକା କରୁ ମାନେ ମଜୁରୀ ଅର୍ଜନ କରିବେ, ତାଲିକା ହେଲା, ତା ଦେହରେ ନିୟମ ରହିଲା, ଗୋଟେ ପରିବାରରେ ଯଦି 3 ଜଣ କି 2 ଜଣ ଥାନ୍ତି ତାହେଲେ ତା ଭିତରେ ଅନ୍ତତଃ ଜଣେ ଲୋକକୁ ବର୍ଷକୁ 100 ଦିନ ମଜୁରୀ ଦିଆଯିବ ଏନ୍ଆର୍ଜିରେ, କେଉଁଠି ଦିଆହେଉଛି, କଣ୍ଟ୍ରାକ୍ଟର ଲଗାଇ ମେସିନ୍ ଲଗାଇ ସବୁ କାମ କରାଇ କୋଟି କୋଟି ଟଙ୍କା ଯାଉଛି, ସେ ଗରିବ ଲୋକ ସେମିତି ଯାଇଛନ୍ତି, ଦୁର୍ଭାଗ୍ୟଜନକ କଥା ସବୁ ହେଉଛି। ତେଣୁ ପଞ୍ଚାୟତ ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ମୋର ନିବେଦନ, ସବୁ ରାଜନୈତିକ ଦଳର ନେତାମାନେ ବସିକରି ଘୋଷଣା କରନ୍ତୁ ଯେ ପଞ୍ଚାୟତ ନିର୍ବାଚନରେ ଦଳୀୟ ହସ୍ତକ୍ଷେପ ହେବନି, ଲୋକେ ସ୍ୱାଧୀନ ଭାବରେ ଯାହାକୁ ଭୋଟ୍ ଦେବା କଥା ଦିଅନ୍ତୁ।